ଯନ୍ତ୍ରଣାତି ଛଟପଟ ନୂଆପଡ଼ା ଜିଲ୍ଲା ଫି ପଛର ହଜାର ହଜାର ଲୋକ ଖଟି ଯାଉଛନ୍ ଦାଦନ। କେତେ ଅତ୍ୟାଚାରର ଶିକାର ଆର୍ କେତେଙ୍କର ପତା ନାଇଁ, କେବେ ପଡ଼ବା ସରକାରଙ୍କ ନଜର। ଘର ବାହାରେ ବଇଛନ୍ ପୁରା ପରିବାର। ଦାଦନ ଯାଇଥିବାର ସ୍ୱାମୀକେ ଚାତକ ବାକି ଟାକିଛେ ସ୍ତ୍ରୀ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବିଶ୍ରା ପଞ୍ଚାୟତର ସର୍ଦ୍ଧାପୁର ଗାଁରେ ବାପା ମା ସ୍ତ୍ରୀ ଲଳିତା ଆର୍ ତିନ ପୁଅ ଝିଅକେ ଧରିକିନା ରହୁଥିଲେ ବୈଦ୍ୟନାଥ କେଉଁ। ପେଟ ପାଟନା ଲାଗିର ଗଲା ବଛର ଉତ୍ତରପ୍ରଦେଶର ଆକବରପୁର ଅଞ୍ଚଳକେ ଦାଦନ ଖଟବାରକେ ଯାଇଥିଲେ। ଚାର ମାସ ହେବା କେନ୍ ଅଛନ୍ ଯେ ଆର୍ ତାଙ୍କର ପତା ନାଇଁ ମିଲବାର। ପଞ୍ଚାୟତନୁ ମୂଲ କରିକି ଜିଲ୍ଲାପାଳ ଅଫିସ ଥାନା ଆର୍ ଶ୍ରମ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ଭିଲ କିଏ ନାଇଁ ଶୁଣୁଥିବାର କହିଛନ୍ ପୁରା ପରିବାର। ଆମେ ଉତ୍ତରପ୍ରଦେଶ ଯାଇଥିଲୁ ଇଟ୍ ବନାଇବା ଲାଗି, ଯେ ମୋର ପତି ସୁଜି ଦେବା ଲାଗି ଯାଇସାରିଲେ ଯେ ୱାପସ୍ ନେଇ ଆସବାର। ଯେ ତିନିଟା ଛୁଆ ଅଛେ ଆଉ ମୋର ଶ୍ୱଶୁର ଶାଶ ବି କମାଇବା ଲାଗି ନି ସଗବାର। ଆଭି ତ ସାତ ମହିନା ହୋଇଗଲା ତାର ପତା ନଇନ, ଆମକେ ବହୁତ ତକଲିଫ ଅଛେ ଆଜ୍ଞା। କିଛି ସୁବିଧା କରବା ଆଜ୍ଞା, ତବ ତ ଚଲମି ହମେ ସେ ନାଇଁ ପାରେ। ନୂଆପଡ଼ା ନୁ ଫି ବଛର ହଜାର ହଜାର ସଂଖ୍ୟାନେ ଲୋକ ଦାଦନ ଖଟବାକେ ଯାଉଛନ୍। ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ ବାଗି ରାଜକେ ଯାଇକିନା ଅତ୍ୟାଚାରର ଶିକାର ହେଉଛନ୍। ତଥ୍ୟ ହିସାବେ 2019 14,301, 2020 7,164, 2021 2,130 ଜନ ଦାଦନ ଖଟି ଯାଇଥିବାର ବେଳେ ଇ ବଛର ପଞ୍ଜୀକରଣର କେନ୍ସି ସୂଚନା ନାଇଁ ଆସିଥିବାର କହିଛନ୍ ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର ପାଲ୍ଲା। ସେ ସର୍ଦ୍ଦାର କା କମ୍ କରବ ହେ, ସେ ପିଲା ଆମର ସର୍ଦ୍ଦାର ପଲେ ଏତେ ଏତେ ଭଟ୍ଟା ଲେଉ ଯେବେ ସେ ହଜିଗଲା, ଆମେ କମା କମି କରି ବନି ଭତି କରି କରି ଖାଉଛି ଏବେ ସେ ନୁନ ମିର୍ଚା ଆମେ ଖାଉଛି। ଆଉ ଦାମି କର୍ମା ଆମର ସର୍ଦ୍ଦାରପୁର ଲୋକ ଦାମି କର୍ମା ଆମର ବଚ୍ଚା ଆନି ଦେଲେ। ନିଖୋଜ ମ୍ୟାଟରଟା ଆକ୍ଚୁଆଲି ସେମାନେ ଥାନାରେ ଏଫଆଇଆର୍ ଦେବା କଥା, ତାଙ୍କର ଥାନାକୁ ଜଣାଇବା କଥା। ତାପରେ ଏ ଜିନିଷ ବି ଆମ ନଜରକୁ ଆସିନି, ମୁଁ ଯେଉଁ ଦିନଠୁ ଜଏନ୍ କଲିଣି ଏ ଜିନିଷ ମୋ ନଜରକୁ ବି ଆସିନି। ନଜରକୁ ଆସିଲା ମାନେ ଆମେ ଦେଖିବୁ ସେଇଟା ଇନକ୍ୱାରି କରିବୁ କ'ଣ ହେଇଛି, ତାଙ୍କର ଷ୍ଟେଟମେଣ୍ଟ ନେଲା ପରେ କ'ଣ ଜିନିଷଟା ଆମେ ବୁଝିବୁ। ଏବେ ପ୍ରଶ୍ନ ଆର୍ କେତେ ଦିନ ଲୋକମାନେ ଦାଦନ ଖଟବାକେ ବାହାରକେ ଯିବେ, କାହିଁ ଗଲା ସରକାରଙ୍କର ମନରେଗା ଯୋଜନା, କେବେ ଏଇ ପରିବାରମାନଙ୍କର ଦୁଃଖ ସରକାରଙ୍କର କାନେ ପଡ଼ବା। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।